ଆଜି ହେଉଛି ଗଜପତି ମହାରାଜଙ୍କର ଯେଉଁ ଉତ୍କଳୀୟ ସୁନିଆ ପରମ୍ପରା ରହିଛି, ଉତ୍କଳୀୟ ଗଜପତି ପରମ୍ପରାରେ ଆଜି ହେଉଛି ସେ ବିଶେଷ ଦିନ। ଆଜିଠାରୁ ଗଜପତିଙ୍କର 64 ଅଙ୍କ ଏବଂ 1429 ସାଲ ଚାଲିଲା। ସେଥିପାଇଁ ଯେଉଁ ଶ୍ରୀନଗରରେ ସ୍ୱତନ୍ତ୍ର ଉତ୍ସବ ହୋଇଛି, ପାରମ୍ପରିକ ପୂଜାର୍ଚ୍ଚନା କରାଯାଏ, ରାମାଭିଷେକ ପୂଜା କରାଯାଏ, ଶ୍ରୀ ନୃସିଂହଙ୍କୁ ପୂଜା କରାଯାଏ ଏବଂ ସ୍ୱତନ୍ତ୍ର ଭାବରେ ସ୍ୱର୍ଣ୍ଣ ନିର୍ମିତ ଅବିଧ ଗଜପତିଙ୍କ ଶ୍ରୀ ମସ୍ତକରେ ସ୍ପର୍ଶ କରାଯାଏ ଏବଂ ସେ ଅବିଧ ସବୁ ସ୍ୱତନ୍ତ୍ର ନାମରେ ରହିଛି। ଏବଂ ତାପରେ ଗଜପତି ମଧ୍ୟ ଗଜପତିଙ୍କୁ ପ୍ରସାଦ ଲାଗି କରାଯାଏ, ଗଜପତି ଇଷ୍ଟଦେବୀଙ୍କୁ ପୁଷ୍ପାଞ୍ଜଳି ଦିଅନ୍ତି ଏବଂ ଯେଉଁ ରାଜପରିବାର ସଦସ୍ୟମାନେ ଅଛନ୍ତି, ବିଭିନ୍ନ ଭୋଇମୂଳ ଅଛନ୍ତି, ରାଜପାର୍ଷଦମାନେ ଅଛନ୍ତି, ସମସ୍ତେ ଗଜପତିଙ୍କୁ ସୁନିଆ ଭେଟି ପ୍ରଦାନ କରିଥାନ୍ତି। ଏଥିସହିତ ଇଷ୍ଟଦେବୀ କନକ ଦୁର୍ଗା ଯୁଗଳକୃଷ୍ଣ ଦର୍ଶନ କରି ପୁଷ୍ପାଞ୍ଜଳି ପ୍ରଦାନ କରି ଗଜପତି ସମଗ୍ର ବିଶ୍ୱର କଲ୍ୟାଣ ପାଇଁ ପ୍ରାର୍ଥନା କରନ୍ତି। ପୁଣି ଏହି ଅଙ୍କଟି କେମିତି ଶୁଭରେ କଟୁ, ଏ ଅଙ୍କରେ ସବୁଆଡ଼େ ମଙ୍ଗଳ ହେଉ କରନ୍ତି ଏବଂ ରାଜଗୁରୁ ତାଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି। ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ ଟେଷ୍ଟ କା ନୟା ପହଚାନ।